ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୁଃଖର ବିଷୟ ହେଉଛି ଆମକୁ ଆମ ଦେଶିଆ ମାନେ ବହୁତ ପଛୁଆରେ ଅଛନ୍ତି। କାହିଁକି ପଛୁଆରେ ଅଛୁ ନା କାରଣ ହେଉଛି ଆମେ ସବୁ ଜାଗାରେ ଡରୁଛୁ। ସବୁବେଳେ ତ ଡରୁଛୁ ଯେ ସେ ଆଜ୍ଞା ଯଦି ଆମକୁ ଦାଦା କହିଦେବୁ ବୋଲେ ସେ ଆଜ୍ଞା ମୋତେ ଲାଗିଦେଇଛି ହଉ କେଡ଼େ ରିଜଲ୍ଟ ବାହାରି ଯାଇଛି କହୁଛନ୍ତି କି ନାହିଁ। ତେବେ ଆମେ ପ୍ରଥମେ ତ ଆମ ଡର ଛଡ଼ାଇବା ପାଇଁ ପଡ଼ିବ। ଆମେ ଦେଶିଆ ଲୋକ ଦେଶିଆରେ କଥା ହଉ ମାତ୍ର ଆମର ଭାଷା ଆମ ସଂସ୍କୃତି ଆମର ନାଚ ଗୀତ ଏସବୁକୁ ବଞ୍ଚେଇ ରଖିବାକୁ ପଡ଼ିବ। ତେବେ ଆମ ଗୁଲୁ ଭାଇ ଯେଉଁ ଗୋଟେ ଆୟୋଜନ କଲେ ଯାହା ହଉ ଗୋଟେ ତାଙ୍କ ଗୋଟେ ପ୍ରୟାସ କଲେ ଯେ ଆମେ ଗୋଟେ ଦେଶିଆ ଅଞ୍ଚଳ କରିବା ଯେଉଁଟାକି ଆମର କବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା ମାଲକାନଗିରି ଆହୁରି ଆମର ନବରଙ୍ଗପୁର 4ଟା ଡିଷ୍ଟ୍ରିକ୍ଟକୁ ନେଇକିରି ଗୋଟେ ଦେଶିଆ ଅଞ୍ଚଳ କରିବା ବୋଲିକିରି ଗୋଟେ ଆୟୋଜନ ପ୍ରୟୋଜନ କଲେ ଗୋଟେ ଇଏ କରିକିରି ଯାହା ହଉ ତାଙ୍କର ଯୋଗୁଁ ଏଠି ଲୋକ ଆମେ ଗୋଟେ ଜାଗାରେ ଉପସ୍ଥିତ ହେଇକିରି କଥାବାର୍ତ୍ତା ଚିହ୍ନା ପରିଚୟ ଗୋଟେ ଜିନିଷ ହେଲା କମ୍ୟୁନିକେସନ୍ ଗୋଟେ ହେଲା। ତେବେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ସମସ୍ତେ କେବଳ ଗୋଟେ ସଂଗଠନ କରିବାର ଅଛି। ପ୍ରଥମେ ଆମେ ଏଇଟା ଆ ସହିତ 3 ଥର ହେଲାଣି 3 ଥର ହେଲାଣି ଆମେ କରିଛୁ। ଗୋଟେ ଥର ତ ଜୟପୁରରେ ମିଶିଥିଲୁ। ପ୍ରଥମେ ଆମେ ଜୟପୁରରେ ମିଶିଥିଲୁ ଗୋଟେ ଥର। ତାପରେ ସେଠି କଥା ହେଲା ପରେ ଆଉ ଗୋଟେ ଥର ପଛରେ ଗୋଟେ ଦିନ ବର୍ଷା ହେଇଗଲା କୋରାପୁଟରେ ରବିବାର ଦିନ ସଣ୍ଡେ ଦିନରେ ମିଶିଥିଲୁ। ସେଦିନ ଆମେ ନବପୁରର ଗୋଟେ ପାଖାପାଖି 10 ଜଣ ହେଇଥିଲୁ। ସେଦିନ କଥା ହେଇଥିଲୁ ଯେ ପ୍ରତ୍ୟେକ ବ୍ଲକ ଲେବୁଲରେ ପଞ୍ଚାୟତ ଲେବୁଲରେ କିଭଳି ଭାବରେ ଆମର ଯେଉଁ ଆକ୍ଟିଭ୍ ପିଲାମାନେ ଅଛନ୍ତି ସେମାନଙ୍କୁ ନେଇକରି ଗୋଟେ ସଂଗଠନ କରିବା ଯେଉଁଟାକି ପ୍ରେସିଡେଣ୍ଟ ସେକ୍ରେଟାରୀ ଭଳିଆ ହେଇକରି ସେମାନେ କିଭଳି ଭାବରେ ଗାଁ ଗାଁକୁ ଯାଇକରି ଇଣ୍ଡିଭିଜୁଆଲି ସେମାନେ ବୁଝେଇ ପାରିବେ ଯେ ଆମର ଦେଶିଆ ଲୋକମାନେ କେତେ ଡର ଛଡ଼ାଇବେ ଆଉ ସେମାନେ କେତେ ଆଗକୁ ଆଇବେ। ଆମ କଥା ମାନେ ଆମର ଉଦ୍ଦେଶ୍ୟ ହେଉଛି କେବଳ ରାଜ୍ୟ ହେବା କଥା ତ କାହିଁ ଟିକେ ଦୂର ଅଛି କିନ୍ତୁ ଆମର କେମିତି ଆମର ଖଣି ଆମର ଜଙ୍ଗଲ ଜମି ଯେଉଁ ଆମର ଆଦିବାସୀ ମାନେ ଆଗରୁ ବସବାସ କରୁଥିଲେ ଏବେ ସିନା ଆମର ବରହମପୁରିଆ କୋଟିଆ ମାନେ ଆସିକିରି ଆମକୁ ରାଜ କରୁଛନ୍ତି। ସେମାନେ ଆସିକିରି ଏବେ ଆମକୁ ଆମ ଦେଶିଆମାନଙ୍କୁ ସେମାନେ ଶାସନ ଚଳାଉଛନ୍ତି। ତେବେ ସେମାନେ କେମିତି ଆମେ ଟକ୍କର ଦେବା ଆମ ଜଳ ଜମିକୁ କେମିତି ବଞ୍ଚାଇ ରଖିବା ଆମର ଭାଷା ପରମ୍ପରାକୁ କେମିତି ବଞ୍ଚାଇ ରଖିବା ସେ ଉପରେ ସଂଗଠନ କରିବା। ସମସ୍ତେ ଏବେ ଆଜିର ଯେଉଁ ବୈଠକରେ ଆମେ କେବଳ ସଂଗଠନ ପାଇଁ ହିଁ ଏଇଟା କରିଛୁ। ଆଉ ପ୍ରତ୍ୟେକ ଯେତିକି ଲୋକ ବି ଆସୁଛନ୍ତି କେବଳ ସେମାନେ ସଂଗଠନ କରିଛନ୍ତି। ଆଗରେ ପ୍ରଥମେ ସୋସିଆଲ ୱାର୍କର ଭାଇମାନେ ଆଗରେ ମାନେ ଏବେ ଭାରତମାଳା ଯେଉଁ କଥା କହୁଥିଲେ ଆମର ପ୍ରଦୀପ ଭାଇ ତାଙ୍କେ ପ୍ରଥମେ ତ 2 ଜଣ ଭାଇ ଆମର ଥିଲେ। ଜଣେ ଦୀନବନ୍ଧୁ ଭାଇ ତାଙ୍କେ ମିଶିକିରି ଯେଉଁ ଆମର ଭାରତମାଳାରେ ଜମିମାନଙ୍କୁ ଯାଇଛି ଆମର ଆଦିବାସୀମାନଙ୍କର ଗୌଡ଼ମାନଙ୍କର ଆମର ହରିଜନମାନଙ୍କର ସେମାନଙ୍କୁ ଆମର କୋରାପୁଟରେ ଏକରକୁ 70,000 80,000 ଟଙ୍କା ମିଳୁଛି ଭ୍ୟାଲୁଏସନ୍। ତେବେ ସେ ଜିନିଷକୁ ସେମାନେ କୌଣସି ଲୋକ ଆଗରେ ଆଇଲେ ନାହିଁ। କେବଳ ଏମାନେ ଯାଇକିରି ସେଠି ଗାଁ ଗାଁକୁ ବୁଲିକିରି ସେମାନଙ୍କୁ ସଚେତନ କରାଇଲେ। ସଚେତନ କଲା ପରେ ଏମାନେ ବିରାଟ ବଡ଼ ରାଲି କରିଥିଲେ। କେବଳ 4-5 ଜଣ ହେଇକିରି କରିଥିଲେ। ଏବେ ସେମାନଙ୍କ ପାଖରେ 100 ଲୋକ ଅଛନ୍ତି। ମାନେ ସେମାନେ ଗୋଟେ ଆନ୍ଦୋଳନ କରୁଥିଲେ କୋରାପୁଟରେ। ସେଇଟା ମଧ୍ୟ ଲେଟର ପ୍ୟାଡ୍ ଇଏ କରିକିରି ଗ୍ରିଭେନ୍ସରେ ଦେଇଥିଲେ। ସେଇଟା ସେଇ ବିଷୟରେ ବୋଧେ ଆକୁ ହେବ ଏଇଟା ଡେଭଲପମେଣ୍ଟ ମଧ୍ୟ ହେଉଛି ଧୀରେ ଧୀରେ ହେଉଛି। ତେବେ ଆମେ 1ରୁ 100 ହେବାକୁ ପଡ଼ିବ। ପ୍ରତ୍ୟେକ ଜିପି ଲେବୁଲରେ ଗାଁ ଲେବୁଲରେ ଲୋକଙ୍କୁ ସଚେତନ କରିବା ପାଇଁ ପଡ଼ିବ। ଆମର ଭାଷା ପରମ୍ପରା ସଂସ୍କୃତିକୁ ଆମର ଯଦି ବି ଆମର ଜଳ ଜଙ୍ଗଲ ଜମି ଯେଉଁ ଇଲେକ୍ଟ୍ରି ଏସବୁ ଯାଉଛି ସେ ଯେଉଁ ଟ୍ୟାକ୍ସଟା ଆସୁଛି ସେଇଟା ଆମର କୋରାପୁଟକୁ ଡେଭଲପ୍ କରାଯାଉ। ସେ ପଇସାରେ ଆମ କୋରାପୁଟକୁ ଡେଭଲପ୍ କରାଯାଉ। ଆଉ ଆମର ଯେତିକି ବି ଭାଇମାନେ ଅଛନ୍ତି ଏତିକି हेलो सुरेश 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 हेलो